ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ନିଜକୁ ଇଂରାଜୀରେ ଦୁର୍ବଳ ମନେ କରୁଛନ୍ତି କିମ୍ବା ଅଧିକ ଉନ୍ନତି କରିବାକୁ ଚାହାନ୍ତି, ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଲାଭ ପାଇବେ। ଦର୍ଶକ ବନ୍ଧୁ, ଗୋଟିଏ ସେଣ୍ଟେନ୍ସରେ ସାଧାରଣତଃ ଦୁଇଟି ଭାଗ ଥାଏ, ଗୋଟିଏ ସବଜେକ୍ଟ, ଅନ୍ୟଟିଏ ପ୍ରେଡ଼ିକେଟ୍। ସବଜେକ୍ଟ କ'ଣ? ସେଣ୍ଟେନ୍ସରେ କିଏ ବା କ'ଣ କହୁଛି ବା କ'ଣ କରୁଛି ବା ସେଣ୍ଟେନ୍ସ ବିଷୟରେ କ'ଣ କୁହାଯାଉଛି। ପ୍ରେଡ଼ିକେଟ୍ କ'ଣ? ସବଜେକ୍ଟ ବିଷୟରେ କହୁଛି। ଗୋଟିଏ sentence equal to subject plus predicate. ଆସ ଚିହ୍ନିବା କିଏ ସବଜେକ୍ଟ, କିଏ ପ୍ରେଡ଼ିକେଟ୍। ଏଇ ଆମ ଉଦାହରଣ ଯେଉଁ ଦିଆହେଇଛି, "Riya sings beautifully, the sun shines brightly." Subject ହେଉଛି ରିୟା ସିଙ୍ଗସ୍ ଏବଂ ବ୍ୟୁଟିଫୁଲି ହେଉଛି ପ୍ରେଡ଼ିକେଟ୍। ରିୟା subject, sings beautifully predicate, the sun subject, shines beautifully predicate. ତାପରେ ଆମେ ଆସିବା, what is a subject? The subject is the person, place, animal, thing or idea that the sentence talks about. Example ଦେଖିବା, ତା ପୂର୍ବରୁ ଗୋଟିଏ ଓଡ଼ିଆ କହିବା। ସବଜେକ୍ଟ ମାନେ କର୍ତ୍ତା। କର୍ତ୍ତା ଯିଏ ବି ହୋଇପାରେ, ଯଥା ବ୍ୟକ୍ତି, ସ୍ଥାନ, ପଶୁ, ଜିନିଷ, ଗଛ କିମ୍ବା ଜ୍ଞାନ, ଏମିତି କିଛି ହୋଇପାରେ ଯିଏ କାମ କରେ। ଏଠାରେ "Amit is reading a book." Amit ହେଉଛି subject, is reading a book ହେଉଛି predicate. The dog subject, is barking ହେଉଛି ପ୍ରେଡ଼ିକେଟ୍। ଏମିତି ଭାବେ ଗୋଟିଏ ସେଣ୍ଟେନ୍ସ ଦୁଇଟି ଭାଗରେ ବିଭକ୍ତ ହୋଇଥାଏ, ଗୋଟିଏ ସବଜେକ୍ଟ ଏବଂ ଗୋଟିଏ ପ୍ରେଡ଼ିକେଟ୍। ତାପରେ what is a predicate? Predicate କ'ଣ ହୋଇପାରେ? The predicate tells what the subject does, is, has or experience. Predicate କିଏ? ଯିଏ କର୍ତ୍ତା ବିଷୟରେ କହେ ଯେ କର୍ତ୍ତା କ'ଣ କରିବ, କ'ଣ ନ କରିବ, କ'ଣ ଖାଇବ, ଏମିତି କର୍ତ୍ତା ବିଷୟରେ ଯିଏ କହିଥାଏ ସିଏ ହେଉଛି predicate. Amit is reading a book, is reading a book predicate. Dog is barking loudly, is barking dog loudly, is barking loudly, ଏଇଟା ହେଉଛି ପ୍ରେଡ଼ିକେଟ୍। ରୁଲ୍ସ ହେଲା, everything in the sentence except the subject is the predicate. ବାକ୍ୟ ଯାହା କରୁଛି, ଏ ସବଜେକ୍ଟ ଯାହା କରୁଛି, ସବଜେକ୍ଟ ଭିତରେ ଅନ୍ୟ ଅଂଶଟି ଯାହା କହିବ, ଯିଏ କହିବ ସେ ହିଁ ପ୍ରେଡ଼ିକେଟ୍ ହେଇପାରିବ। ବର୍ତ୍ତମାନ ସବଜେକ୍ଟ ଏବଂ ପ୍ରେଡ଼ିକେଟ୍କୁ ଚିହ୍ନିଲେ, ଭର୍ବକୁ ପ୍ରଥମେ ଚିହ୍ନିବା ଓ କିଏ କାର୍ଯ୍ୟ ସମ୍ପାଦନ କରୁଛି ଦେଖିବା। ଭର୍ବକୁ ଦେଖିବା ଆଉ ସେଣ୍ଟେନ୍ସରେ ସବଜେକ୍ଟ କେଉଁଟା, ପ୍ରେଡ଼ିକେଟ୍ କେଉଁଟା, ସେଟା ଚିହ୍ନିବା। The cat sleeps. The cat ହେଉଛି ସବଜେକ୍ଟ ଏବଂ ସ୍ଲିପ୍ସ ହେଉଛି ପ୍ରେଡ଼ିକେଟ୍। ତାପରେ birds fly in the sky. ଏଇ ସେଣ୍ଟେନ୍ସରେ ବାର୍ଡ଼ସ୍ ହେଉଛି subject, fly in the sky ହେଉଛି predicate. My mother cooks food. My mother ହେଉଛି ସବଜେକ୍ଟ, କୁକ୍ସ ଫୁଡ଼୍ ହେଉଛି ପ୍ରେଡ଼ିକେଟ୍। ଗୋଟିଏ ସେଣ୍ଟେନ୍ସରେ ସିମ୍ପଲ୍ ସବଜେକ୍ଟ ଏବଂ କମ୍ପ୍ଲିଟ୍ ସବଜେକ୍ଟକୁ ନେଇ ଗଠନ ହୋଇଥାଏ। କେତେକ ବାକ୍ୟ ଅଛି ସିମ୍ପଲ୍ ସବଜେକ୍ଟକୁ ନେଇ ଗଠିତ, ଏଥିରେ ମେନ୍ ନାଉନ୍ ଓ ପ୍ରୋନାଉନ୍ ଥାଏ। କମ୍ପ୍ଲିଟ୍ ସେଣ୍ଟେନ୍ସରେ ମଧ୍ୟ ସେଣ୍ଟେନ୍ସ ହୋଇଥାଏ। ତାହା ବାକ୍ୟର ସମସ୍ତ ଶବ୍ଦ ସବଜେକ୍ଟ ସହିତ ସମ୍ପର୍କ ରଖେ। Simple predicate and complex predicate କ'ଣ? ଅନେକ ବାକ୍ୟ ଅଛି, ସେଥିରେ ସିମ୍ପଲ୍ ପ୍ରେଡିକେଟ୍ ଏବଂ କମ୍ପ୍ଲିଟ୍ ପ୍ରେଡିକେଟ୍ ଥାଏ। ସିମ୍ପଲ୍ ପ୍ରେଡିକେଟ୍ରେ ଥାଏ ମେନ୍ ଭର୍ବ ଏବଂ କମ୍ପ୍ଲିଟ୍ ପ୍ରେଡିକେଟ୍ରେ ଥାଏ verb and all words that tells about it. ଆମେ ଭଲ ଭାବେ ବୁଝିପାରିବା ଏ ଏକ୍ଜାମ୍ପଲ୍ଟିରୁ। The tall boy in the blue shirt won the race easily. Simple predicate ହେଉଛି ୱନ୍, କମ୍ପ୍ଲେକ୍ଟ ପ୍ରେଡିକେଟ୍ ହେଉଛି ୱନ୍ ଦି ରେସ୍ ଇଜିଲି। ସେହିପରି bird fly high in the sky. Rules for finding the subject. Rules 1. The subject usually comes before the verb. Rahul plays football. ଏଥିରେ ସବଜେକ୍ଟ ପରେ ପରେ ଭର୍ବ ଆଇଛି ବା ଭର୍ବସ୍ ପୂର୍ବରୁ ସବଜେକ୍ଟ ଆସିଥାଏ। ସ୍ୱଭାବ ଭାବେ ସବଜେକ୍ଟ ବା କର୍ତ୍ତା ଭର୍ବ ପୂର୍ବରୁ ଆସେ ବା ବ୍ୟବହୃତ ହୁଏ। Rahul plays a football. ଏଠାରେ ପ୍ଲେ ଭର୍ବ ପୂର୍ବରୁ ସବଜେକ୍ଟ ଆସିଛି ବା କର୍ତ୍ତା ପରେ ଭର୍ବ ଆସିଛି। Rule 2. The subject can be more than one word. The little girl is dancing. ଏଠାରେ ଦି ଗାର୍ଲ ଆସିଛି, ଗାର୍ଲ ପରେ ପରେ ଗାର୍ଲ ଲିଟିଲ୍ ବି ଆଉ ଥରେ ଆସିଛି। ମୋର୍ ଦେନ୍ ବୋଲେ ସବଜେକ୍ଟରେ ଅନେକ ଶବ୍ଦ ବ୍ୟବହାର ହୋଇପାରେ। ଦି ଲିଟିଲ୍ ଗାର୍ଲ, ଲିଟିଲ୍ ଏବଂ ଗାର୍ଲ ଆସିଛି ସବଜେକ୍ଟ ହିସାବରେ। Rule 3. Pronoun can be subject. ଏଠାରେ ପ୍ରୋନାଉନ୍ ମାନେ ସର୍ବନାମ, ଏଇ ସର୍ବନାମ ମଧ୍ୟ କର୍ତ୍ତା ହୋଇପାରିବ। Ram is good boy. Ram ନାମ, ଏହା ପରିବର୍ତ୍ତେ ଯାହା ବ୍ୟବହାର କରିବା ସେଇ ସର୍ବନାମ। He is my friend. ଏଠାରେ ହି ହେଉଛି ସର୍ବନାମ ବା ପ୍ରୋନାଉନ୍, କର୍ତ୍ତା ହୋଇପାରେ। Rule 4. A sentence must have a subject. ଗୋଟିଏ ବାକ୍ୟରେ କର୍ତ୍ତା ଥାଇପାରେ। Rules for finding the predicate. ଏହାର ପ୍ରେଡିକେଟ୍କୁ ଚିହ୍ନିବାକୁ କେତୋଟି ରୁଲ୍ସ ଅଛି। ରୁଲ୍ 1 ହେଉଛି every predicate contains a verb. The baby is sleeping. এই ପ୍ରେଡିକେଟ୍ଟି ଭର୍ବକୁ ଧରିଛି, ଧାରଣ କରିଛି। Rules 2. Predicate tells action or state. Predicate ସବଜେକ୍ଟର କାର୍ଯ୍ୟ ବା ସ୍ଥିତିକୁ ସୂଚାଇଥାଏ। ଏଠାରେ the children are playing, the flowers are beautifully. Rules 3. Predicate may contain object and modifiers. ଏଠାରେ ପ୍ରେଡିକେଟ୍ ଏବଂ ପ୍ରେଡିକେଟ୍ ସବଜେକ୍ଟ ଆଣ୍ଡ ମଡିଫାଏର୍ସ ଥିବାର ଜଣାଏ। ଏ ଏକ୍ଜାମ୍ପଲ୍ ମାନଙ୍କୁ ଆମେ ପ୍ରାକ୍ଟିସ୍ କରିବା, କେଉଁଟା ସବଜେକ୍ଟ ଏବଂ କେଉଁଟା ପ୍ରେଡିକେଟ୍। ସବଜେକ୍ଟ ହେଉଛି ଦି ମୁନ୍, ପ୍ରେଡିକେଟ୍ ହେଉଛି shines at night. My brother subject ଆଉ ପ୍ରେଡିକେଟ୍ ହେଉଛି likes chocolate. The teacher subject, explained the lesson ହେଉଛି predicate. Children subject, are playing in the park ହେଉଛି ପ୍ରେଡିକେଟ୍। କାହିଁକି? ଏମାନେ କର୍ତ୍ତା ବିଷୟରେ କହୁଛନ୍ତି। ଏଥିରୁ ଆମେ ଜାଣିଲେ ଗୋଟେ ସବଜେକ୍ଟ ଦୁଇଟି ଭାଗରେ ବିଭକ୍ତ ହୋଇଥାଏ, ଗୋଟିଏ ସବଜେକ୍ଟ ଏବଂ ଅନ୍ୟଟି। ପ୍ରେଡିକେଟ୍। ତାପରେ ଆମେ ଆସିବା ସବଜେକ୍ଟ କେଉଁଟା, ସଂକ୍ଷେପରେ ଆମେ ଜାଣିବାକୁ ଚାହିଁବା। ସବଜେକ୍ଟ ହେଉଛି who or what the sentence is about। ବାକ୍ୟରେ ସବଜେକ୍ଟ ବିଷୟରେ କୁହାଯାଇଥାଏ। ଗୋଟିଏ ବାକ୍ୟ ଯାହା ବିଷୟରେ କୁହେ, ସିଏ ହେଉଛି ସବଜେକ୍ଟ। ପ୍ରେଡିକେଟ୍ ହେଉଛି what is said about the subject। Subject ବିଷୟରେ କ'ଣ କୁହାଯାଇଛି, ସିଏ ହେଉଛି ପ୍ରେଡିକେଟ୍। Every complete sentence has both। Exercise କରିବା। Find the subject and predicate। ଏହି ବାକ୍ୟରେ ଆମେ "The lion roared loudly", ଏଥିରେ ଆମେ ଦେଖିବା ସବଜେକ୍ଟ କେଉଁଟା ଆଉ ପ୍ରେଡିକେଟ୍ କେଉଁଟା। ଦି ଲାୟନ୍ ହେଉଛି ସବଜେକ୍ଟ, ରୋର୍ଡ ଲାଉଡଲି ହେଉଛି ପ୍ରେଡିକେଟ୍। ପରବର୍ତ୍ତୀ ସେଣ୍ଟେନ୍ସରେ ମାଇ ଫାଦର ହେଉଛି ସବଜେକ୍ଟ, ଡ୍ରାଇଭ୍ସ ଏ କାର୍ ହେଉଛି ପ୍ରେଡିକେଟ୍। The students completed their homework। ଏଥିରେ କିଏ ସବଜେକ୍ଟ, କିଏ ପ୍ରେଡିକେଟ୍ ଚିହ୍ନିବା। ଦି ଷ୍ଟୁଡେଣ୍ଟସ୍ ହେଉଛି ସବଜେକ୍ଟ, କମ୍ପ୍ଲିଟେଡ୍ there homework ହେଉଛି ପ୍ରେଡିକେଟ୍। The birds subject, built a nest ହେଉଛି ପ୍ରେଡିକେଟ୍। We ହେଉଛି ସବଜେକ୍ଟ, ଏନ୍ଜଏଡ୍ ଦି ପିକନିକ୍ ପ୍ରେଡିକେଟ୍। ଏମିତି ଅନେକ ଗୁଡ଼ିଏ ସବଜେକ୍ଟ ଏବଂ ପ୍ରେଡିକେଟ୍ ବିଷୟରେ ଆମେ ଜାଣିଲେ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ। ଏହି ଭିଡ଼ିଓଟିରେ ଆମେ ଜାଣିଲେ କେଉଁଟା ସବଜେକ୍ଟ, କେଉଁଟା ପ୍ରେଡିକେଟ୍, ଯାହାକି ଆମେ ଅତି ସହଜରେ ବ୍ୟବହାର କରିବା। ତାପରେ ଆପଣଙ୍କ ପାଇଁ ଆମେ ହୋମୱାର୍କ ଦେଉଛୁ। Write 10 sentence and underline the subject and circle the predicate। 10ଟା ବାକ୍ୟ ଲେଖିବେ ଆଉ କେଉଁଟା ସବଜେକ୍ଟ, କେଉଁଟା ପ୍ରେଡିକେଟ୍, ତାହାକୁ ଚିହ୍ନିବେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ ଏବଂ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ଲାଇକ୍ ଏବଂ ସେୟାର କରିବାକୁ।